ଗତ 2 ଦିନ ତଳେ ବିଜେଡିର ଏସ୍ଡିସି ଆଡଭାଇଜର ମାନେ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲର ଆଡଭାଇଜର ପୂର୍ବତନ ସାଂସଦ ଏବଂ ପୂର୍ବତନ କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ ଥିଲେ ଶ୍ରୀ ପ୍ରଦୀପ ମାଝୀ ଗୋଟେ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଗତ 30 ବର୍ଷ ଧରି ଝରିଗାଁ ବ୍ଲକରେ କୌଣସି ପ୍ରକାର ବିକାଶ ହୋଇନାହିଁ ଏବଂ ସେଟା ବାରମ୍ବାର ସେ ଦୋହରାଇଛନ୍ତି। 30 କହିବା ସତ୍ତ୍ୱେ ମାନେ 30-40 ବର୍ଷ ମଧ୍ୟ କହିଛନ୍ତି। ଏଇଠି ପ୍ରଶ୍ନ ଉଠୁଛି ଝରିଗାଁର ଶାସନ ଭାର କୁହନ୍ତୁ କି ସେବା ଭାର କୁହନ୍ତୁ 1991 ମସିହାରୁ ଯାଦବ ଆଜ୍ଞା ଅମଳରୁ ସେ ଦୁଇ ପରିବାରରେ ହିଁ ପ୍ରାୟ ଅଛି। 91ରୁ ସଦାନକୃତ ଯାଦବ ଆଜ୍ଞା ମନ୍ତ୍ରୀ ବିଧାୟକ ଥିଲେ, 2004ରୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସୁପୁତ୍ର ରମେଶ ମାଝୀ ବିଧାୟକ ମନ୍ତ୍ରୀ ବର୍ତ୍ତମାନ ସାଂସଦ ହେଇକି ଅଛନ୍ତି। ବିଗତ 4 ବର୍ଷ ହେବ ତାଙ୍କର ସାନ ଭାଇ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ହେଇକି ଅଛନ୍ତି। 2009ରୁ 2014 ପ୍ରଦୀପ ମାଝୀ ନିଜେ ସାଂସଦ ଥିଲେ, 91ରୁ 6 ବର୍ଷ ତାଙ୍କର ପିତା ଶ୍ରୀ ଭଗବାନ ମାଝୀ ରାଜ୍ୟସଭାର ସାଂସଦ ଥିଲେ। ମାନେ ସେଇ ଯେଉଁ 30 ବର୍ଷ କାଳ କହୁଛନ୍ତି ସେଇ 30 ବର୍ଷ କାଳର ସେବା କରିବାର ସୁଯୋଗ ଏହି ଦୁଇ ପରିବାରକୁ ମିଳିଥିଲା। ଯଦି ଝରିଗାଁରେ କୌଣସି ବିକାଶ ହୋଇନାହିଁ ତାହେଲେ ଏ ଦୁଇ ପରିବାର ହିଁ ଦାୟୀ। ଅତଏବ ମୁଁ ଅନୁରୋଧ କରିବି ଝରିଗାଁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଗାମୀ ନିର୍ବାଚନରେ ଏ ଦୁଇ ପରିବାରର ଯେକୌଣସି ସଦସ୍ୟ ନିର୍ବାଚନରେ ଠିଆ ହେଲେ ମଧ୍ୟ ଭୋଟ ନ ଦିଅନ୍ତୁ। କାହିଁକିନା ସେମାନେ ଆଉ ସେବା କରିବାର ମନୋବୃତ୍ତି ନାହିଁ କି କିଛି କରିନାହାନ୍ତି ବୋଲି ନିଜେ ସ୍ୱୀକାର କରୁଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ କିଛି କରିବେ ବୋଲି ଆମେ ଆଶା କରୁନୁ। କେବଳ ପଦପଦବୀରେ ମହିମା ମଣ୍ଡିତ ହୋଇକରି ନିଜର ବିକାଶ ନିଜ ପରିବାର ବିକାଶ ଛଡ଼ା ସେମାନେ ଅଞ୍ଚଳର ସାଧାରଣ ଲୋକଙ୍କର ବିକାଶ ତାଙ୍କର ଉଦୟ ନାହିଁ। ଦେଖନ୍ତୁ ମୁଁ ଧନ୍ୟବାଦ ଦେବି ପୁରା ପାର୍ଲାମେଣ୍ଟ ସେଗମେଣ୍ଟର ସମସ୍ତ ଭୋଟର ଦେବତାମାନଙ୍କୁ, ସେମାନେ ସୁଯୋଗ ଦେଇଛନ୍ତି 5 ବର୍ଷ ଏବଂ ମୋ ଦ୍ୱାରା ଯାହା ହେଇପାରିବ ମୁଁ ପ୍ରାଣପଣେ ଚେଷ୍ଟା କରିଛି। ଝରିଗାଁ ବ୍ଲକର ହିଁ ଯଦି ଆମେ ଉଦାହରଣ ନେବା ତାହେଲେ ଦୋଡ୍ରାରୁ ସିଂସାରି, ଡାବଗାଁରୁ ମେଦନା ଦେଇକି ଝରିଗାଁ ଏବଂ ଧାମନାଗୁଡ଼ାରୁ ବେଲଗାଁ ଦେଇକି ଝରିଗାଁ ପିଡବ୍ଲ୍ୟୁଡିରୁ ସାଙ୍କ୍ସନ୍ କରିଛି। ତା ଭିତରୁ ବର୍ତ୍ତମାନ କାମ ଚାଲିଛି ଧାମନାଗୁଡ଼ାର, ବାକି 2ଟାର କାମ ଅଧା ଅଧା ହେଇଛି, ସିଂସାରିର ସରିଯାଇଛି। ମୁମରକୋଟ ଠାରୁ ମାଲଗାଁ ରୋଡ୍ ପିଡବ୍ଲ୍ୟୁଡି ରୋଡ୍ କରିଛି ଯେଉଁଟା ଝରିଗାଁ ଦେଇକି ଯାଉଛି। ମଡେଲ ସ୍କୁଲ ମରି ସମୟରେ ମୁଁ କରିଛି ଝରିଗାଁରେ, ITI ମଧ୍ୟ 2ଟା ଝରିଗାଁ ଆଉ ରାୟଗଡ଼ା ଆଉ ଚନ୍ଦ୍ରାଟେ କରିଛି, ଯେଉଁଥିରେ ଝରିଗାଁର ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। ବିଜୁଳିର ବିକଟ ସମସ୍ୟା ଥିଲା, ନଥିଲେ କହିଲେ ଚଳିବ, ଯେଉଁଟା 2015ରୁ ଲୋ ଭୋଲ୍ଟେଜ୍ ସହିତ ସବୁ ଘରକୁ ବିଦ୍ୟୁତକରଣ ଯୋଜନା ହୋଇଛି। ତେଣୁକରି ମୋ ଦ୍ୱାରା ଯେତିକି ହେଇପାରିବ ଝରିଗାଁ ଅଞ୍ଚଳ ପାଇଁ ମୁଁ 8 ଦୃଶ୍ୟ ଏହା କରିଛି। ତା ଭିତରେ ଅନ୍ୟାନ୍ୟ କାମ ଅଛି, ଯେଉଁଟା ଜିଲ୍ଲାରେ ରେଲୱେ ଲାଇନ୍ କୁହନ୍ତୁ କି ଅନ୍ୟାନ୍ୟ କାମ କୁହନ୍ତୁ, ମୋ ଦ୍ୱାରା ଯେତିକି ହେଇପାରିବ ଚେଷ୍ଟା କରିଛି। ପଦରେ ନଥାଇକି ମଧ୍ୟ ଚେଷ୍ଟା କରିକି 3000 ଉର୍ଦ୍ଧ ମୋବାଇଲ ଟାୱାର ସାଙ୍କ୍ସନ୍ କରିଛି, ଯେଉଁଥିରୁ ପାଖାପାଖି 1800 ଏଇ ଅଭିଭକ୍ତ କୋରାପୁଟ ମୋବାଇଲ ଟାୱାର ଉପରକୁ ଉପକୃତ ହେଇଛନ୍ତି। ନେଟ୍ର ବହୁତ ସମସ୍ୟା ଥିଲା, ନେଟୱାର୍କ ଇମ୍ପ୍ରୁଭ୍ ହୋଇଛି। ତେଣୁକରି ଆହୁରି ବହୁତ କିଛି କରିବାର ଅଛି ନାହିଁ ବୋଲି ନାହିଁ, କିନ୍ତୁ ମୋ ଦ୍ୱାରା ଯଥେଷ୍ଟ ମୁଁ ଚେଷ୍ଟା କରିଛି, ଆପଣମାନେ ମଧ୍ୟ ଅନୁଭବ କରିଥିବେ। କିନ୍ତୁ ଏଇ ଯେଉଁ 2 ପରିବାର ବର୍ତ୍ତମାନ ନା ପରସ୍ପର ଆକ୍ଷେପ କରାକରି ହେଉଛନ୍ତି, ଏମାନେ ନ କରିଥିବାର ନାକ ଆମେ ନିଜେ ସ୍ୱୀକାର କରୁଛନ୍ତି, ସେଇଟା ଆମେ ଲୋକଙ୍କ ପାଖରେ ଅବଗତ କରିବା ପାଇଁ ଚାହୁଁଛୁ।